ତମେ ଆଗ ଏଇଟା ନେଇଚାଲ, ତାପରେ। ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ମା, ମାଟି, ମଣିଷ ପାଇଁ ଲଢ଼େଇର ସଂଗ୍ରାମରେ ଆଜି ନିଜକୁ ସାମିଲ କରି ଅଞ୍ଚଳର ଆଜି ବିଭିନ୍ନ ସମସ୍ୟା ଉପରେ ଲଢ଼େଇ ଜାରି ରହିଛି। କିନ୍ତୁ ଆଜି ଦୁଃଖ ଘଟଣା, ଏରଞ୍ଚ ଗ୍ରାମର ବରପୁତ୍ର ଅଟଳ ବିହାରୀ କାନୁନଗୋ ଏବଂ ବିଜୟରାମ ଆଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ପାଖରେ ମୁଁ ବସିଛି ଏବଂ ଯାହାକୁ ଉନ୍ମୋଚନ ହୋଇଥିଲା ତାରିଖ 18/12/2016 ମସିହାରେ। ଉଦ୍ଘାଟକ ଥିଲେ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ମାନ୍ୟବର ନିଆଳି ବିଧାୟକ ନିଆଳି। ସମ୍ମାନୀୟ ଅତିଥି ଥିଲେ ଶ୍ରୀଯୁକ୍ତ ରଜନୀକାନ୍ତ ମହାପାତ୍ର, ସରପଞ୍ଚ ଏରଞ୍ଚ ଗ୍ରାମ, ଏବଂ ସରପଞ୍ଚ ଶ୍ରୀଯୁକ୍ତ କ୍ଷୀରୋଦ ରଞ୍ଜନ ସାହୁ, ସମିତି ସଭ୍ୟ, ଏରଞ୍ଚ ଗ୍ରାମ ପଞ୍ଚାୟତ। ଯଦି ଟୋଟାଲକୁ ଦେଖାଯାଏ, ଯଦି ଟୋଟାଲ ଦେଖାଯାଏ, ବିଜୟରାମ ଆଚାର୍ଯ୍ୟ ଇଏ ଦ୍ୱୀପାଞ୍ଚଳର ସୁଯୋଗ୍ୟ ବରପୁତ୍ର ଏବଂ ଦ୍ୱୀପାଞ୍ଚଳର ଆଖି। ଯେଉଁ ସମୟରେ ଶିକ୍ଷା କ'ଣ ବହୁ ଦୂରରେ ଥିଲା, ଯେଉଁ ସମୟରେ ଲୋକମାନେ ଯଦି ଅଡ଼ଶପୁର ପାଖରୁ ଗଡ଼ିବେ ତାହେଲେ ଚିନ୍ତା କରୁଥିଲେ ଆମେ ଆଇଲ୍ୟାଣ୍ଡକୁ କିପରି ଯିବୁ, ଆଇଲ୍ୟାଣ୍ଡ ଦିଆଯାଇଥିଲା କି ଦ୍ୱୀପାଞ୍ଚଳ ଆଇଲ୍ୟାଣ୍ଡ ଦିଆଯାଇଥିଲା, ସେହି ସମୟରେ ଏଇ ମହାନ ଆତ୍ମା, ମହାନ କ୍ରାନ୍ତିକାରୀ, ମହାନ ଜନନାୟକ, ଇଏ ଅଞ୍ଚଳର ବରପୁତ୍ର ବିଜୟରାମ ଆଚାର୍ଯ୍ୟ, ଯାହାଙ୍କର ବଳିଦାନରେ ରାସ୍ତା ଖଣ୍ଡେ ଖୋଲିଲା ଏ ଦ୍ୱୀପାଞ୍ଚଳକୁ। ଖାଲି ଏରଞ୍ଚ ନୁହେଁ, ଆଖପାଖ ପାଞ୍ଚଟି ପଞ୍ଚାୟତ, ଛଅଟି ପଞ୍ଚାୟତ ଗମନାଗମନ ପାଇଁ ସୁବିଧା ହେଲା। ନିଜେ ନ ଖାଇ ନ ପିଇ ବସିଥିଲେ। ଯେଉଁ ସମୟରେ ଶିକ୍ଷା ବହୁ ଦୂରକୁ ଥିଲା, ଏ ଅଞ୍ଚଳ ପାଇଁ ଭିକ୍ଷା ମାଗି ଡିକେଏନ୍ କଲେଜ ମହାବିଦ୍ୟାଳୟ ତିଆରି କରିଥିଲେ, ବହୁ ଶିକ୍ଷାନୁଷ୍ଠାନ ତିଆରି କରିଥିଲେ। ସେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲଢ଼େଇ କରିକିରି ହୋମିଓପାଥିକ୍ ମେଡ଼ିକାଲ ମଧ୍ୟ ତିଆରି କରିଥିଲେ। ଯେତେବେଳେ ଏଲୋପାଥିକ୍ର ବହୁ ଦୂରରେ ଥିଲା, ହୋମିଓପାଥିକ୍ ମେଡ଼ିକାଲ ତିଆରି କରିଥିଲେ। ବିଭିନ୍ନ ପ୍ରକାର ଯେତେବେଳେ ଏ ଅଞ୍ଚଳ ପାଇଁ ଯାହା ଆବଶ୍ୟକ ସେତେବେଳେ ପଡ଼ିଛି, କେହି ନଥିଲେ ଏ ଅଞ୍ଚଳରେ, ଏକମାତ୍ର ବରପୁତ୍ର ବିଜୟରାମ ଆଚାର୍ଯ୍ୟ। ଆଜି କିଭଳି ସ୍ତରରେ ପଡ଼ିଯାଇଛି, କିଭଳି ସ୍ତରରେ ଆଜି କି ପରିତ୍ୟକ୍ତ ଅବସ୍ଥାରେ, ଆଜି ଯେଉଁ ଫଳକଟିକୁ, ଯେଉଁ ମହାପୁରୁଷଙ୍କର ଆଜି ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚରେ ଆଜି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା ଏବଂ କେଉଁ ଜାଗାରେ, ଏରଞ୍ଚ ବିଦ୍ୟାଳୟ ସମ୍ମୁଖରେ, ଯେଉଁଠି ଯେଉଁ ଜାଗାରେ ପିଲାମାନେ ମହାପୁରୁଷଙ୍କର କଥାକୁ ପଢ଼ିକିରି ନିଜ ଜୀବନଶୈଳୀ ଗଢ଼ନ୍ତି, ନିଜର ଜୀବନ ଗଢ଼ନ୍ତି ନୀତି ଆଦର୍ଶରେ, ସେଇ ସେଇ ଲକ୍ଷ୍ମୀନୃସିଂହ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଜରାଜୀର୍ଣ୍ଣ ଅବସ୍ଥାରେ ଇଏ ଅଞ୍ଚଳର ଗାନ୍ଧୀବାଦୀ, ଇଏ ଅଞ୍ଚଳର ବରପୁତ୍ରକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି। ଆଜି କିଭଳି ଭାବରେ ପଡ଼ିଛି। ତେଣୁ ଏଇଠାରୁ ମାନ୍ୟବର ବିଧାୟକ, ତୁମେ କିଭଳି ଭାବରେ ଭଲ ପାଅ, ଭଲ ପାଅ ଏ ଅଞ୍ଚଳକୁ, ଭଲ ପାଅ ଏ ଦ୍ୱୀପାଞ୍ଚଳକୁ, ଯେଉଁ ମାଟିରେ ତୁମର ଜନ୍ମ, ଯେଉଁ ମାଟିରେ ତୁମେ ଜୀବନ ଗଢ଼ିଥିଲ, ଯେଉଁ ମାଟିରୁ ତୁମେ ଜନ୍ମ ହୋଇଥିଲ, ସେ ମାଟିର ଯଦି ବରପୁତ୍ରକୁ ତୁମେ ଡଷ୍ଟବିନ୍ରେ ଫୋପାଡ଼ି ପାର, ତାହେଲେ କିଭଳି ଭାବରେ ଦ୍ୱୀପାଞ୍ଚଳର ବିକାଶକୁ ତୁମେ ଦେଖୁଥିବ, ଏଠାରୁ ଅନୁମାନ କରାଯାଏ। କି ଶିକ୍ଷା ତୁମେ ଦେଇଛ ଏ ଅଞ୍ଚଳକୁ, ଯାହାଙ୍କ ଦ୍ୱାରା ସରକାରୀ ପଇସାରେ ଉଦ୍ଘାଟନ କରାଯାଇଥିଲା? ଆଜି ପିଲାମାନେ, ଏ ଶିଶୁମାନେ, ବିଦ୍ୟାଳୟକୁ ଆସୁଥିବା ପିଲାମାନେ, ଏ ଅଞ୍ଚଳ କି ଶିକ୍ଷା ଆପଣ ଦେଇଥିଲେ? ଯଦି କରିବାର ନଥିଲା, ପଇସା ଖର୍ଚ୍ଚ କରିବାର ନଥିଲା, କରିନଥାନ୍ତ। କିନ୍ତୁ ଯଦି ଆଜି ପଇସା ଖର୍ଚ୍ଚ କରି, ସରକାରୀ ଅର୍ଥ କରିକିରି ସେ ମହାପୁରୁଷକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛ, ଏହାର ଦୃଢ଼ ପ୍ରତିବାଦ କରାଯିବ। ଏବଂ ଏଇଠାରୁ 15 ଦିନ ଭିତରେ ଯଦି ଏ ମହାପୁରୁଷଙ୍କର ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପକାଇ ଯଦି ତାକୁ ପୁନରୁଦ୍ଧାର ନ କରାଯାଏ, 15 ଦିନ ପରେ ଅଭିମନ୍ୟୁ ମଲ୍ଲିକ ଏଇଠାରେ ଆମରଣ ଅନଶନ କରିବ। ସାରା ଓଡ଼ିଶା ଦେଖୁ କିଭଳି ଭାବରେ ଆଜି ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଦ୍ୱାରା ଏ ଅଞ୍ଚଳର ମହାପୁରୁଷମାନଙ୍କୁ ଡଷ୍ଟବିନ୍ରେ ଫୋପାଡ଼ି ଦିଆଯାଉଛି। ଏହା ଦେଖନ୍ତୁ ସାରା ଓଡ଼ିଶା। ଧନ୍ୟବାଦ ଅଭି। ସ୍କୁଲଟା ନେବେ, ସ୍କୁଲଟା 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 ତ ମେନ୍ ଫୋକସ୍। ସ୍କୁଲ ଆଗରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଯେ ଇଏ ଅଞ୍ଚଳର ବରପୁତ୍ର। ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ଆଜି ଦ୍ୱୀପାଞ୍ଚଳ, ଯାହାକୁ ଆଇଲ୍ୟାଣ୍ଡ କୁହାଯାଏ, ସେ ଦ୍ୱୀପାଞ୍ଚଳର ବରପୁତ୍ର ବିଜୟରାମ ଆଚାର୍ଯ୍ୟ, ସ୍ୱର୍ଗତ ବିଜୟରାମ ଆଚାର୍ଯ୍ୟ ମହୋଦୟ ବରପୁତ୍ରଙ୍କର ଆଜି ତାଙ୍କର ପ୍ରତିମୂର୍ତ୍ତିକୁ ଲକ୍ଷ୍ମୀନୃସିଂହ ବିଦ୍ୟାଳୟ ସମ୍ମୁଖରେ, ଯେଉଁ ଜାଗାରେ ପିଲାମାନେ ମହାପୁରୁଷଙ୍କ କଥାରେ ପାଠ ପଢ଼ି ମଣିଷ ହୁଅନ୍ତି, ନୀତି ଆଦର୍ଶରେ ଚାଲନ୍ତି, ଆଜି ସେଇ ସମ୍ମୁଖରେ ମାନ୍ୟବର ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଦ୍ୱାରା ଏବଂ ସେ ସମୟର ସରପଞ୍ଚ ରଜନୀକାନ୍ତ ମହାପାତ୍ରଙ୍କ ଦ୍ୱାରା ପଞ୍ଚାୟତ ସ୍ତରର ପଇସାଟିକୁ ଏ ଅଞ୍ଚଳର ବରପୁତ୍ର ବିଜୟରାମ ଆଚାର୍ଯ୍ୟ ଏବଂ ଅଟଳ ବିହାରୀ କାନୁନଗୋ ଯେପରି ଡଷ୍ଟବିନ୍ରେ ଫୋପାଡ଼ିଲା ଭଳିଆ ଫୋପାଡ଼ିକିରି ଏଠି ଗୋଟେ କି ଶିକ୍ଷା ଦେଉଛନ୍ତି ସମାଜକୁ? ଯେଉଁ ଅଞ୍ଚଳର ବରପୁତ୍ରମାନଙ୍କୁ ଏଭଳି ଡଷ୍ଟବିନ୍ରେ ଫୋପାଡ଼ା ଯାଏ, ସେ ଦ୍ୱୀପାଞ୍ଚଳକୁ ଯେଉଁମାନେ ଆଖି ଦେଇଛନ୍ତି, ଆଜି ସେଇ ଦ୍ୱୀପାଞ୍ଚଳର ଆଖି ସେମାନେ ଖୋଲିଛନ୍ତି। ଚତୁର୍ଦିଗ ଜଳବର୍ଣ୍ଣ ଅବସ୍ଥାରେ ଥିଲାବେଳେ, ଶିକ୍ଷାର କୌଣସି ଇଏ ନଥିଲା ବେଳେ, ତା ଯାହାଙ୍କର ଅବଦାନରେ ଆଜି ଶିକ୍ଷାର ମହାସ୍ତମ୍ଭ ଆଜି ଠିଆ ହେଇଛି ଦ୍ୱୀପାଞ୍ଚଳରେ, ଆଜି ଦୁଇ ଦୁଇଟି ମହାବିଦ୍ୟାଳୟ, ଏବଂ ଯେଉଁ ସମୟରେ ରାସ୍ତାଘାଟ ନଥିଲା, ଯାହାଙ୍କର ବଳିଦାନରେ, ଯାହାଙ୍କର ସଂଘର୍ଷରେ, ଯେଉଁ ସମୟରେ ଆନ୍ଦୋଳନ ଅନଶନ କ'ଣ ଜାଣିନଥିଲେ, ନିଜ ଜୀବନକୁ ପାଣି ଚଢ଼େଇ ଭୋକ ଉପାସରେ ପଡ଼ିକିରି ଏ ଅଞ୍ଚଳକୁ ରାସ୍ତା ଦେଇଥିଲେ, ଏ ଅଞ୍ଚଳର ବିଭିନ୍ନ ଆଜି ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଲଢ଼େଇ କରିଥିଲେ, ଯାହାଙ୍କର ବଳିଦାନ ହେଇଥିଲା, ଆଜି ସେଇ ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଆଜି ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ବଣରେ ଫୋପାଡ଼ି ଦେଇଛନ୍ତି, ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି। ଏବଂ ସେ ଆଉ କେହି ନୁହନ୍ତି, ଯିଏ ଉଦ୍ଘାଟନ କରିଥିଲେ ଆଜି ଅଛନ୍ତି, ଯେ କି ମନ୍ତ୍ରୀ ମଧ୍ୟ ଅଛନ୍ତି, ମାନେ କଟକ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ମାନ୍ୟବର ପ୍ରମୋଦ ମଲ୍ଲିକ, ଯେ ଏ ଅଞ୍ଚଳର ମାଟିର ପୁଅ, ତିନି ତିନି ଥର ବିଧାୟକ, ଯାହାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା, ସେ କି ଶିକ୍ଷା ଆଜି ଦେଇଛନ୍ତି ସମାଜକୁ? ଯଦି ଦ୍ୱୀପାଞ୍ଚଳର ବରପୁତ୍ରମାନଙ୍କୁ ଡଷ୍ଟବିନ୍ରେ ଫୋପାଡ଼ିକିରି ବିକାଶର ନାରା ଦେବ, ତାହେଲେ ଏଠାରେ କିଭଳି ଏଠାରେ ସେମାନେ ପ୍ରମାଣିତ କରିଛନ୍ତି ବାସ୍ତବରେ ସେ ଦ୍ୱୀପାଞ୍ଚଳ ମାଟିକି ଭଲ ପାଆନ୍ତି ନାହିଁ। ଯିଏ ବରପୁତ୍ରକୁ ଭଲ ପାଏ ନାହିଁ, ସେ ମାଟିକି ଭଲ ପାଏ ନାହିଁ, ସେ ନିଶ୍ଚିନ୍ତ ଗୋଟେ ଯୋଗ୍ୟ ପୁଅ ବି ନୁହେଁ। ଆଜି ଯେଉଁ ଅବସ୍ଥାରେ ମାନ୍ୟବର ବିଧାୟକ ଏଠାରେ ଉଦ୍ଘାଟନ କରି ଫୋପାଡ଼ିଛନ୍ତି ବରପୁତ୍ରକୁ, ଏଠାରୁ ପ୍ରମାଣିତ ତାହେଲେ ବିକାଶକୁ କେଉଁ ମାତ୍ର ଭାବରେ ସିଏ ଫୋପାଡ଼ିଥିବେ ଏ ଦ୍ୱୀପାଞ୍ଚଳରେ। ତେଣୁ ସ୍ପଷ୍ଟ ଭାବରେ ଏଠାରୁ ଅଭିମନ୍ୟୁ ମଲ୍ଲିକ ପ୍ରତିବାଦ କରୁଛି, ଯଦି 15 ଦିନ ଭିତରେ ବିଧାୟକ ଉଦ୍ଘାଟନ କରିଥିବା ମୋ ଅଞ୍ଚଳର ମାଟିର ବରପୁତ୍ର ବିଜୟରାମ ଆଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତିକୁ ଯଦି ପୁନରୁଦ୍ଧାର ନ ହୁଏ, 15 ଦିନ ପରେ ଅଭିମନ୍ୟୁ ମଲ୍ଲିକ ଏଇଠାରେ ଆମରଣ ଅନଶନ ବସିବ। ସେ ବରପୁତ୍ର ପାଇଁ, ମା ମାଟି ମଣିଷ ପାଇଁ ଲଢ଼େଇରେ ନିଶ୍ଚିନ୍ତ ବଳିଦାନ ରହିବ ବରପୁତ୍ରମାନଙ୍କ ପାଇଁ। ମୋ ଜୀବନ ପଛେ ଯାଉ, ମୋ ବରପୁତ୍ରର ମାନ ସମ୍ମାନ ଇଜ୍ଜତ ରହୁ। ଧନ୍ୟବାଦ ଅଭିମନ୍ୟୁ ମଲ୍ଲିକ।